ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ CBSE ଯେହେତୁ କହୁଛନ୍ତି ଯେତେବେଳେ ପରୀକ୍ଷା କରିବେ ଅଫ୍ଲାଇନ୍ରେ କରିବେ ଏହାର ଅର୍ଥ ନିଶ୍ଚିନ୍ତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଏହା କଥାରେ ବୁଝାଯାଉଛି। ତେଣୁ ଆମର ମଧ୍ୟ ଆପଣମାନେ ଜାଣିଛନ୍ତି ଆମେ ଯେତେବେଳେ ପାଠ ପଢ଼ାଉଛୁ ଆମେ ସବୁ ଅନ୍ଲାଇନ୍ରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ ପଢ଼ିଲା ବେଳେ ଆଗରୁ କହିଛି ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ ଯେଉଁଟାକ ମଧ୍ୟ ଅଫ୍ଲାଇନ୍ରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତାହା ଅଫ୍ଲାଇନ୍ରେ ମଧ୍ୟ ହେବ, ବିଳମ୍ବ କିନ୍ତୁ ହେବ ଯଦି କହିବା ନିଶ୍ଚିନ୍ତ ବିଳମ୍ବ ହେବ, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। ଫେବୃଆରୀ ମାସରେ ଆଉ ପରୀକ୍ଷା ହେବ ବୋଲି ଆମେ ଭାବିବା ତ କେବେ ସମ୍ଭବ ନୁହଁ। ମାର୍ଚ୍ଚ ମାସରେ ସେକେଣ୍ଡାରୀର ପରୀକ୍ଷା ହେବ, ପ୍ଲସ୍ ଟୁର କେବେ ଭାବିବା ସମ୍ଭବ ନୁହଁ। ତେଣୁ ଆମେ ତ ଆମକୁ SRC ଯେଉଁଟା ଗାଇଡ଼ଲାଇନ୍ କାଢ଼ିଛନ୍ତି, ଗଣଶିକ୍ଷା ବିଭାଗ ତାଙ୍କର କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଚାହିଁଲେ ସ୍କୁଲ ଖୋଲିପାରିବେ ବୋଲି। ଆଉ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏ ସମ୍ପର୍କରେ ବିଭାଗ ତା'ର ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ, ଯାହାକି ଆମେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କୋଭିଡ଼ ଗାଇଡ଼ଲାଇନ୍ର ସ୍ୱାର୍ଥକୁ ଆଖି ଆଗରେ ରଖିକି କରିବୁ। ଏବଂ ଯେଉଁଟା CBSE କହୁଛନ୍ତି ଆପଣ ପରୀକ୍ଷା ହେବା କଥା, ନିଶ୍ଚିତ ଆମର ମଧ୍ୟ ସେ ପରୀକ୍ଷା ଅଫ୍ଲାଇନ୍ରେ ହେବ। ଆମେ ଏ ସମ୍ପର୍କରେ ଏତିକ କହିବା ଠିକ୍ ସମ୍ଭବ ହେବ ନାହିଁ, ଯେହେତୁ ବିଚାର ବିମର୍ଶ ଚାଲିଛି, ପ୍ରକ୍ରିୟା ଚାଲିଛି, SOP ଗଠନ ପ୍ରିପାରେସନ୍ ଚାଲିଛି, ଏ ସମସ୍ତ କଥାକୁ ବିଚାର କଲା ପରେ ଠିକ୍ ସମୟରେ ଜଣାଇ ଦିଆଯିବ।